ଓ ଦେଖିଲି ଦିଦି ଚୁନା ଆସିବ ଶୋଇପଡ଼ିଛି ତୁ ଜଗି ହଉଛୁ ଜଗି ହଉଛୁ ଏ ସୁନା ଦିଦି ଦେଖିଲି ସୁନା ଝିଅ ଶୋଇପଡ଼ିଛି ଜଗି ହଉନି ଜଗି ହଉଛୁ ଜାଣିନା ତା ପରାମ ଆଜିକାଲି ଆଉ ଅଛନ୍ତି ନା କିଏ ଧୀର ସ୍ଥିର ଘରେ ଜାଗା ଆଣତେ ଠିକରେ ପାଣି ପାଇବ ନା ତାଟେ ପାଣି ଭଲ ନାଇଁ ଓହୋ ଜଗି ହଉଛୁ କାଲି ଯୋଉ ରାଜା ଭାଇ ଯେବେ ଆସନ୍ତି ତମର କଣ କ୍ଲାସ୍ ନେଇକି ଆସିବା ଏ ଜନ୍ମ ହେଲା ଜୀବନ ଥିଲେ ଜନ୍ମ ହେଲା ସିଜନ ଜନ୍ମ ତ ମୋ ବାପଟା ସିଲେଇ ହେଇନି ଭଲ ଫାଷ୍ଟ କରୁଛି ସିଲେଇ ଯାଇଛି ଜନ୍ମ ଆଜି ଆସିଲା ନେଇଲା ଏ ନାକ ପଶୁଛି ସୁନା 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 ବାୟା ବାୟା এটা বাইয়াতে গেলে এটা বাইয়ানি টেলা উঠছি কুয়াড়ে যাবো কুয়াড়ে চগি হଉଛି ଭାଇ କୁଆଡ଼େ ଯିବୁ କ'ଣ ଚଗି ଚଗି କୁଆଡ଼େ ହଉଛି କହିଲୁ ନିଲା କରିଦେବ ଲୋ